ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଯିବା ସୁକୁଟା ବାବୁଙ୍କ ପାଖକୁ। ସିଏ ନୂଆ କରିକି ବାହା ହେଇଛନ୍ତି ଏବଂ ରଜ ପର୍ବରେ ସିଏ ଆସିଛନ୍ତି ଶ୍ୱଶୁର ଘରକୁ ପ୍ରଥମ ଥର ପାଇଁ। ଆମେ ତାଙ୍କର ଅନୁଭୂତି ବିଷୟରେ ପଚାରିବା। ଆଚ୍ଛା ସୁକୁଟା ବାବୁ, ଆଜି କ'ଣ ଆଇଟମ୍ ହେଇଥିଲା? ଆଜି ଏତେ ଦିନ ପରେ ଶ୍ୱଶୁର ଘରକୁ ଆସିଛନ୍ତି, କ'ଣ ଏଠି ବୋଉଟାକୁ ନେଇକି ଆସିଛନ୍ତି ନା ନା ଏକୁଟିଆ ଆସିଛନ୍ତି? ବୋଉଟାକୁ ସାଙ୍ଗ ନେଇକି ଆସିଛି। ଆଚ୍ଛା, କ'ଣ ଆଜି ସକାଳୁ କ'ଣ ଖାଇଥିଲେ ଆଜି? ମୋ ଶ୍ୱଶୁର ବୁଢ଼ା ବହୁତ କଞ୍ଜୁସ। ହଉ। ସକାଳୁ ବୁଟ ଡାଲି ପିଠା। ହଉ। ଆଉ ଦ୍ୱିପହରେ ବୁଟ ଡାଲି ବଡ଼ା, ଡାଲମା ଆଉ ଭାତ। ଆଉ ଚିକେନ ଫିକେନ କରିବା କହିଲେ ସେ କହିବ ଆଉ ଅନ୍ୟ କେବେ ଦେଖିବା ଆଉ। ଆଚ୍ଛା, ଚିକେନ କେବେ ଖାଇବା ପାଇଁ ମନ ହେଲେ କ'ଣ ଇଏ ମନ କରିଛନ୍ତି ହେଲେ- କେବେ କିଛି? ମନ ହେଲେ ବାଧ୍ୟ କଲେ ମୋ ଶ୍ୱଶୁର ବୁଢ଼ା ଯିବ, କାହା ବାଡ଼ିର ଚିଆଁ, କାହା ବାଡ଼ିର କୁକୁଡ଼ା ପଇସା ଚୋରି କରି ଆଣିକି ଦବ ଖାଇତେ। ଆଉ କ'ଣ କରିବା? ମାନେ କଞ୍ଜୁସ ବୁଢ଼ା, ଆଉ କ'ଣ ପଇସା ତ ଖର୍ଚ୍ଚ କରିବନି। କ'ଣ କରିବା, ଦେଖିବ କାହା ବାଡ଼ିରେ ଚୋରି ଚୋରି ଫୋରି କରି ଆଣିଦବ ଖାଇତେ ଆଉ। ଆଚ୍ଛା, ଶାଶୁଙ୍କର କେରେ ଯତ୍ନ ନିଅନ୍ତି? ଶାଶୁ କେବେ କିଛି ମାନେ କିଛି ମାଗିଲେ ଯେ ଏଇଟା ଆଣିଦିଅ, ଏଇ ଦିନରେ ମୁଁ ଟିକେ ଲଗେଇମି ଟିକେ, ଏରକ ଫେୟାର ଲଭଲି କି ଏରକ? ସିଏ ଫେରିଲା ବେଳେ ଆଣନ୍ତି। କାହିଁ ଆଣନ୍ତି? ସିଏ ଗୋଟେ ଆଣିବେ, ସିଏ ନିଜେ ଛୁଞ୍ଚି ମୁଣ କାଢିକି ଦେବେ, କହିବେ ଏତିକି ଲଗା। ସେଇ ଗୋଟେ ଯାହା ଆଣିବେ, ସେ 6 ମାସ ପର୍ଯ୍ୟନ୍ତ ୟୁଜ୍ କରିବେ ସେତିକି। ଆଚ୍ଛା, ମାନେ ଏତେ କଞ୍ଜୁସ ବୁଢ଼ା? କଞ୍ଜୁସ ଶ୍ୱଶୁର ମୋର ପ୍ରବଳ କଞ୍ଜୁସ। ଆଚ୍ଛା, କେମିତି ତାଙ୍କର ସିଏ ଲିପଷ୍ଟିକ୍ ପାଇଁ କେମିତି କିସ କରନ୍ତି? ଲିପଷ୍ଟିକ୍ ଆଣି ଦିଅନ୍ତି? ଲିପଷ୍ଟିକ୍ ଆଣନ୍ତି, ଆଣନ୍ତି। ସେ ଦେଖିବେ କାହା ବାଡ଼ିର କି କାହାର କଟା ହେଇ ପଡ଼ିଥିବ, ବିଟ୍ ଫିଟ୍ ପଡ଼ିଥିବ, ସେଟା କାହାର ମୁଣ୍ଡ ଆଣି ତାକୁ କହିବ ଏଇଟା ଲଗେଇଦେ, ଏଇଟା ଲିପଷ୍ଟିକ୍ ହେଇଗଲା। ଆଚ୍ଛା, ଇଏ ଆଚ୍ଛା, ଗ୍ୟାସ୍ ଫ୍ୟାସ୍ ପେଟର ମାନଙ୍କର ଯେଉଁ ଗ୍ୟାସ୍ ଫ୍ୟାସ୍ ହେଲା, ମାନେ ଇଣ୍ଡାଇଜେସନ୍ କିଛି ହେଲା, ବଦହଜମି ହେଲା, କ'ଣ ମେଡ଼ିସିନ ଫେଡ଼ିସିନ ଆଣିକି ଦିଅନ୍ତି ନା ନା ସେ ସେମିତି? ମେଡ଼ିସିନ, ସେ ମେଡ଼ିସିନ ଦିଅନ୍ତିନି। ଆଉ କିସ କହନ୍ତି ସେ କିଛି? କହିବେ ଯାହା କରିବୁ କର, ସେ ପାଡ଼ିଆ ବାଟିଆ ଖୋଲିଦେ। ପାଣି ପାଡ଼ିକି ବାହାର କର। ହଁ, ପାଡ଼ିକି ବାହାର କର। ମେଡ଼ିସିନ ଖାଇବା ଦରକାର ନା। ନାହିଁ। ପଇସା ଖର୍ଚ୍ଚ ହେଇଯିବ। ଆଚ୍ଛା, ଯାଦୁ କାଛୁ ହେଲେ? ଯାଦୁ କାଚୁ ହେଲେ ସିଏ ତ କାମରେ ବ୍ୟସ୍ତ। ସେ କହିବେ ମୋର ତ ମୋର କୁଣ୍ଡା ଜାଗା କୁଣ୍ଡା ରହୁଛି, ମୁଁ ମୋ କାମରେ କଲେ ସେଟା କୁଣ୍ଡା ହେଇଥାଉ। ତାପରେ ରାତିରେ ଯାହା ଆସି କୁଣ୍ଡି ମୁଣ୍ଡି ହୁଅନ୍ତି ଆଉ। ଆଚ୍ଛା, ଏତେ କଞ୍ଜୁସ ଲୋକ ମାନେ ପ୍ରବଳ କଞ୍ଜୁସ। କେମିତି ଆପଣ ଏଇ କେମିତି ବାହା ହେଲେ ଏଇଭଳିଆ କଞ୍ଜୁସର ଝିଅକୁ? କିସ କରିବା ଆଉ, ପରିସ୍ଥିତି ସେଇଭଳିଆ ପଡ଼ିଲା। ଆଚ୍ଛା, ଏ ଝିଅ ନା ଆପଣଙ୍କର ସେ ଯେଉଁ ଯାହାକୁ ବାହା ହେଇଛନ୍ତି ମ୍ୟାଡ଼ାମ, ସିଏ କଞ୍ଜୁସ ହୁଅନ୍ତି ନା ହୁଅନ୍ତିନି ସେ ସିଏ କିଛି? ଆଗରୁ କଞ୍ଜୁସ ଥିଲେ, ଏବେ ମୋ ପାଖକୁ ଆସିକି ଏବେ ଟିକେ ସେ ବାଗେଇଗଲେଣି। ବାଗେଇଗଲେଣି। ଆଚ୍ଛା, ବହୁତ ଧନ୍ୟବାଦ। ଯାହା ହଉ ଆପଣଙ୍କର ମତାମତ ପାଇଁ। ଯାହା ହଉ, ଠିକ୍ ଅଛି। ଆମର ଇଏ ବର୍ତ୍ତମାନ ଇଏ ଯୁବ ଇଏ ଯେମାନେ ଅଛନ୍ତି ଟୋକା ଚଣ୍ଡିଆ ଶ୍ୱଶୁର, ସେମାନଙ୍କୁ ଦିଗ୍ଦର୍ଶନ ଦେବ। ଆଜ୍ଞା। ହେଲା, ଧନ୍ୟବାଦ।